କେନ୍ଦ୍ର ସାହିତ୍ୟ ଏକାଡେମୀ ଓଡ଼ିଆ ସାହିତ୍ୟ ଏକାଡେମୀର ପୁରସ୍କାର ପ୍ରାପ୍ତ ସାହିତ୍ୟିକ ଏତେ ଭୂମିକା ସେ ଜଣେ ସାହିତ୍ୟ ସଂଗଠନ ଓଡ଼ିଆ ସାହିତ୍ୟ ପରିବାର ପ୍ରତିଷ୍ଠାତା ସମ୍ପାଦକ ଯାଜପୁର ଲେଖକ ସମ୍ମିଳନୀର ପ୍ରତିଷ୍ଠାତା ସମ୍ପାଦକ ଉତ୍ତର ସାହିତ୍ୟ ସମାଜ ଏବଂ ତାର ସମ୍ପାଦକ ଏତଦ୍ ବ୍ୟତୀତ ରାଷ୍ଟ୍ରପତି ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଜଣେ ଆଦର୍ଶ ଶିକ୍ଷକ ଭାବରେ ସେ ସୁନାମ ଅର୍ଜନ କରିଛନ୍ତି। ଆମର ଓଡ଼ିଆ ସାହିତ୍ୟ ବାୟୁଭଣ୍ଡାର ବା ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ସେ ମହାଶୟଙ୍କର ଅପୂର୍ବ ଧାନ ରହିଛି। ସେ 35 ଖଣ୍ଡି ପୁସ୍ତକ ମଧ୍ୟ ରହି 35 ପୁସ୍ତକ ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ଦାନ କରିଛନ୍ତି। ଏତଦ୍ଭୁ 50 ଗୀତାଙ୍ଗନ ନାଟକ 15 ମଞ୍ଚ ନାଟକ ସେ ପ୍ରସ୍ତୁତ କରି ଆମ ସାହିତ୍ୟ ବୁଦ୍ଧିମନ୍ତ କରିଛନ୍ତି। ସବୁ ସୁଖର କଥା ସେ ମଧ୍ୟ ନିକଟରେ ବସନ୍ତ ନାଥାଙ୍କ ଦ୍ୱାରା ଭଙ୍ଗ ଆଗ୍ରହ କରିଛନ୍ତି ଓଡ଼ିଆ ସାହିତ୍ୟ। ତେଣୁ ଏକ ଧାରଣାରେ ଜଣେ କବି ପ୍ରାବନ୍ଧିକ ସମାଲୋଚକ ଏବଂ ରାମାୟଣ ଗବେଷଣା ରାମାୟଣ ରାବଣ ଚରିତ୍ର ଉପରେ ଗବେଷଣା ନିବନ୍ଧ ଉପସ୍ଥାପନ କରି ସେ ପିଏସ୍ଏସ୍ଙ୍କୁ ଲାଭ କରିଛନ୍ତି। ଏହିଭଳି ଜଣେ ବିଭିନ୍ନ ସାହିତ୍ୟିକ ଆମ ଯାଜପୁର ଜିଲ୍ଲାର ଗର୍ବ ଏବଂ ଗୌରବ। ତାଙ୍କୁ ଆଜି ମୁଖ୍ୟ ବକ୍ତା ଭାବରେ ଭୋଷ ପାଇ ତାଙ୍କ ନିକଟରେ ରୁଢ଼ି ସେଥିପାଇଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ତାଙ୍କୁ ଜଣାଇ ଅନ୍ୟତମ ସମ୍ମାନିତ ଭାବରେ ଯୋଗ ଦେଉଛନ୍ତି ଇଞ୍ଜିନିୟର ଶ୍ରୀଯୁକ୍ତ ଧନେଶ୍ୱର ମହାପାତ୍ର ମହାରାଜ ଯିଏକି ସ୍ୱତନ୍ତ୍ର ଉମାକାନ୍ତ ମହାପାତ୍ରଙ୍କର ବଡ଼ ଭାଇ ଏବଂ ଯାହାଙ୍କର ମାର୍ଗଦର୍ଶନରେ ଉମାକାନ୍ତ ମହାପାତ୍ର ସଂସ୍କୃତି ସଂସଦ ନୁହେଁ ମାଧ୍ୟମ ପବ୍ଲିକ୍ ସ୍କୁଲ ଉଭୟ କାର୍ଯ୍ୟ କରୁଛି ଏବଂ ଯାହାଙ୍କ ପ୍ରେରଣାରେ ମହାବିଲା ଏଜୁକେସନାଲ ଚାରିଜଣ ଟ୍ରଷ୍ଟ ଗଠନ କରାଯାଇଛି। ତାଙ୍କରି ମହାତ୍ମା ଦାନରେ ତାଙ୍କରି ପୃଷ୍ଠପୋଷକତ୍ୱରେ ଏ ଅବସ୍ଥା ଆଗକୁ ଚାଲିଛି ସମଗ୍ର ଓଡ଼ିଶାରେ ନାଁ କମେଇଛି। ସେ ପ୍ରତ୍ୟେକଟି କ୍ଷେତ୍ରରେ ସମସ୍ତଙ୍କୁ ପ୍ରେରଣା ଦିଅନ୍ତି ଏବଂ ସମାଜକୁ ଆଗକୁ ଦେବା ପାଇଁ ସେ ହିଁ ଆମ ମାର୍ଗଦର୍ଶକ ପଥପ୍ରଦର୍ଶକ ଆଜିର ଉତ୍ସବରେ ସମ୍ମାନିତ ଭାବରେ ତାଙ୍କ ନିକଟରେ ଆବିଷ୍କାର କରିବେ ଏବଂ ତାଙ୍କୁ ସ୍ୱାଗତ କରୁଛି କୃତଜ୍ଞତା ଜଣାଉଛି। ଗହଣରେ ଉପସ୍ଥିତ ଅଛନ୍ତି ସମ୍ମାନିତ ଭାବରେ ସାହିତ୍ୟ ସମାଜର ସମ୍ପାଦକ ଆମର ଅତି ଘନିଷ୍ଠ ବନ୍ଧୁ ସମ୍ପାଦକ ସାହିତ୍ୟ ସମାଲୋଚକ ଏବଂ ଉତ୍ତର ସାହିତ୍ୟ ସମାଜର ଅନ୍ୟତମ ଘନିଷ୍ଠ କର୍ମକର୍ତ୍ତା ଶ୍ରୀଯୁକ୍ତ ରମାକାନ୍ତ ଜେନା ମହୋଦୟ ତାଙ୍କର ପରିଚୟ ମୁଁ ଭାବୁଛି କାହାରି ପାଖରେ ଅଶୋକ ନାହିଁ। ସାମ୍ବାଦିକଠାରୁ ଆରମ୍ଭ କରି ସାହିତ୍ୟ ଏବଂ ସମାଜସେବା ପ୍ରତିଟି କ୍ଷେତ୍ରରେ ଶ୍ରୀଯୁକ୍ତ ଜେନା ଏକ ସ୍ପର୍ଦ୍ଧିତ ବ୍ୟକ୍ତି ନିଶ୍ଚିତ ତାଙ୍କୁ ଆଜିର ସଭାରେ ସ୍ୱାଗତ କରୁଛି ଏବଂ ତାଙ୍କ କୃତଜ୍ଞତା ଜ୍ଞାପନ କରୁଛି। ଆଜି ସଭାକୁ ଯିଏ ପରିଚାଳନା କରୁଛନ୍ତି ସେ ଉମାକାନ୍ତ ମହାପାତ୍ର ସ୍ମୃତି ସଂସଦର ସଭାପତି ଯାହାଙ୍କ ପରିଚୟ ଆପଣମାନଙ୍କରେ କହିବା ଦୃଶ୍ୟତା ହେବ ନିଶ୍ଚୟ କାରଣ ଆପଣମାନେ ସମସ୍ତେ ଜାଣନ୍ତି ଏବଂ ଆପଣମାନଙ୍କ ହୃଦୟରେ ସେ ସବୁବେଳେ ଅଛନ୍ତି। ଆମର ଏହି ଅନୁଷ୍ଠାନର ସଭାପତି ଯାଜପୁର ଜିଲ୍ଲାର ଅବସରପ୍ରାପ୍ତ ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ ଡାକ୍ତର ଶ୍ରୀଯୁକ୍ତ ବିଜୟ କୁମାର ଶତପଥୀ ମହାଭାରତ କେବଳ ଜଣେ ଚିକିତ୍ସକ ନୁହନ୍ତି
ସମାଜସେବା ସାହିତ୍ୟ ସେବା ଏବଂ ଜନସାଧାରଣଙ୍କ ସେବା କ୍ଷେତ୍ରରେ ଆମମାନଙ୍କର ଉପସ୍ଥିତି ଉପଲବ୍ଧି କରିଥିଲା। ଆମେ ଆମର ସଭାପତି ଭାବରେ ଭୂମିକା କରି ସେ ଅନୁଷ୍ଠାନକୁ ଚୟନ ରଖିଛନ୍ତି। ତାଙ୍କର ମାର୍ଗଦର୍ଶନ ପାଇଁ ତାଙ୍କର ମଧ୍ୟ ମଧ୍ୟ ଅନୁଷ୍ଠା କୃତଜ୍ଞତା ଜ୍ଞାପନ କରିବା ସହିତ ସାର୍ଙ୍କୁ ପ୍ରଣାମ। ଅନ୍ୟ ବନ୍ଧୁ ଅତିଥି ଭାବରେ ଆମ ସଂସଦ ସମ୍ପାଦକ ମୋ ପ୍ରିୟ ବନ୍ଧୁ ଶିଶୁ ସାହିତ୍ୟିକ ସାମ୍ବାଦିକ ଏବଂ ଏକ ରାଜନୈତିକ ଦଳର ଜିଲ୍ଲା ସମ୍ପାଦକ ଭାବରେ ସେ କାର୍ଯ୍ୟ କରୁଛନ୍ତି ବନ୍ଧୁ ଡକ୍ଟର ପ୍ରିୟନାଥ ମହାପାତ୍ର ଆଜି ସଭା ଉପସ୍ଥିତ ଅଛନ୍ତି ଏବଂ ସେ ଅନୁଷ୍ଠାନର ସେ ସମ୍ପାଦକ କାର୍ଯ୍ୟ ଭାବ କରୁଛନ୍ତି ଏବଂ ସମସ୍ତ କାର୍ଯ୍ୟକ୍ରମ ପାଇଁ ତାଙ୍କର ପ୍ରେରଣା ଆମମାନଙ୍କ ଭିତରେ ଅଛନ୍ତି। ଏତତ୍ ବ୍ୟତୀତ ଆପଣମାନେ ଯେଉଁମାନେ ଆଜି ଏହି ଉତ୍ସବରେ ଏହି ସଭାକୁ ପ୍ରଦାନ କରିଛନ୍ତି ଏହି ଉତ୍ସବକୁ ସରସ ସୁନ୍ଦର କରୁଛନ୍ତି ସମସ୍ତଙ୍କ ନିକଟରେ ଅନୁଷ୍ଠାନ କୃତଜ୍ଞତା ଜଣାଉଛି। ଅନୁଷ୍ଠାନ ନିଶ୍ଚିତ କୃତଜ୍ଞ ଆପଣମାନଙ୍କର ପରାମର୍ଶ ଆପଣମାନଙ୍କର ମାର୍ଗଦର୍ଶନ ମଧ୍ୟ ଆମକୁ ଏ ଦିଗରେ ପ୍ରେରିତ କରିବ ଏହି ଆଶା ରଖୁଛି। ପୁଣି ଥରେ ସମସ୍ତଙ୍କୁ ପ୍ରଣାମ କରି ମୋର ଏହି ଅତି ସଂକ୍ଷିପ୍ତ ପରିଚୟ ପ୍ରଣାମ ଆପଣ ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ପ୍ରତି ସଂସଦର ସମ୍ପାଦକ ଗଣପତ୍ରଙ୍କୁ ସେ ସମ୍ପାଦକ